ଶୀତ ଦିନ ମତେ ଭାରି ଭଲ ଲାଗେ ସମସ୍ତଙ୍କ ସାଙ୍ଗେ ଟିକେ ଗେଲ ନକଲ ଖେଳିବା ପାଇଁ। ସେଥିପାଇଁ ଆଜି ଆଦି ବାବାଙ୍କୁ ହଇରାଣ କରିଦେଇଥିଲେ ପୁରା ସ୍ପିଡରେ ଫ୍ୟାନ୍ ଲଗେଇ। ଶୀତଟା ଅଧିକା କରିବ ବୋଲି ତାଙ୍କ ଦେହରୁ ଘୋଡିଆଲା ସବୁ କାଢିଦେଲି। ସେତିକିରେ ଗେଲ ମଜାକୁ ବନ୍ଦ କରି ଗାଧେଇ ଆସି ହାତରେ ଟିକେ ବୋରୋପ୍ଲସ୍ ଲଗେଇଥିଲି। ସକାଳର ଖରାରେ ବସି ସ୍ୱାମୀ ଦାଗ ଛଡଉଥିଲେ ତାଙ୍କ ଜ୍ୟାକେଟରୁ। ବଳକା ପାଣି ତାକୁ ଗଛରେ ଦେଇ କହିଲେ ଏଥିରେ ଫୁଲ ଫୁଟୁ କି ନ ଫୁଟୁ ତୁମେ କେବେ ହେଳା କରିବନି ତୁମ କର୍ତ୍ତବ୍ୟରୁ। ତାପରେ କିଛି ସମୟ ପରେ ସ୍ୱାମୀ ନେଇ ଆସିଲେ ଜଳଖିଆ। ତାକୁ ଧରି ଚାଲିଲି ଛାତ ଉପରକୁ ଖାଇବା ପାଇଁ କାହିଁକି ନା ପଡିଥିଲା ସେଠି ଖରା କଅଁଳିଆ। ଶୀତ ଦିନେ ଖରାରେ ବସି ଖାଇବାର ପୁରା ମଜା ଅଲଗା ପ୍ରକାର ଅଛି। ଆସନ୍ତୁ ଦେଖିବା ଆଜି ଲଞ୍ଚ ପାଇଁ ମୁଁ କଣ କଣ ସବୁ ବନେଇଛି। ଭାତ, ଡାଲି, କୋବି ନାଡ଼ ରାଇ, ତା ସହିତ କରିଛି ମୂଳା ଶାଗ ଆଉ ସଜନା ଶାଗ ମିକ୍ସ ଭଜା, ଆଉ ଟିକେ ଥିଲା ଟମାଟୋ ବାଇଗଣ ଆଉ କାକୁଡି ଦଳା। ସବୁ ହଉଛି ମୋର ପ୍ରିୟ ଖାଇବା, ସେଥିପାଇଁ ଥାଳି ପୋଛିକି ଖିଆ ହେଇଥିଲା। ସନ୍ଧ୍ୟା ବେଳେ ଆଦି ବାବା ବିସ୍କୁଟ ପାଣି ଖାଇ ଫୋନରେ ଦେଖୁଥିଲେ ତାଙ୍କର ପ୍ରିୟ କାର୍ଟୁନ ଲଗେଇ। ତାପରେ ଆଦି ବାବାଙ୍କର ନେଇଥିଲେ ଗୋଟେ ପରୀକ୍ଷା। ମୋର ବାଡୁଅ ବେଳର ଫଟୋ ଦେଖି ତାଙ୍କୁ ଭାବିଲି ଚିହ୍ନି ପାରୁଛନ୍ତି କି ନା ନାଇଁ ଦେଖିଆ। ହେଲେ ମୋ ଆଦି ବାବା ମତେ ଚିହ୍ନି ପାରିଲେ ନାହିଁ। ତାପରେ ଖରାବେଳର ବଳକା ଡାଲି ଆଉ ରାଇ ଲଗେଇ ପଖାଳ ଖାଇ ଦେଇଥିଲି ମୁଇଁ। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।